ତାଙ୍କ ଦଳରେ ଆଉ ଜଣେ ଔରଙ୍ଗାବାଦରୁ ତାଙ୍କ ଦଳରେ ଆଉ ଜଣେ ସଦସ୍ୟ ଅଛନ୍ତି ଓଏସିଙ୍କ ସିଏ ମାଇନରିଟି ରିଜର୍ଭେସନ୍ କଥା ମାଗୁଥିଲେ ଆମ ସମ୍ବିଧାନ ସଭାରେ ରିଜର୍ଭେସନ୍ କାହା କାହାକୁ ଧମୁଡ଼ା ଆଜି ଗୋଟେ ଆପଣ କଥା ଉଠାଇଲେ ଏଇଟା ଓଡ଼ିଶାରେ ସେ କଥାଟାକୁ ଆପଣମାନେ ଟିକେ ଚର୍ଚ୍ଚାକୁ ନେବା ପାଇଁ ମୋର ନିବେଦନ ଆମ ରିଜର୍ଭେସନ୍ ସିଷ୍ଟମଟାରେ ଯେତେବେଳେ କ'ଣ ହେବ ଦେଶରେ କେଉଁମାନଙ୍କୁ ରିଜର୍ଭେସନ୍ ଦିଆଯିବ ତା ପାଇଁ ସମ୍ବିଧାନ ସଭାରେ ଯେତେବେଳେ ଆଲୋଚନା ହେଲା ସେତେବେଳେ ଇଏ ସ୍ପଷ୍ଟତା ତିଆରି କରାଗଲା ଯେ ମାଇନରିଟି ମାନଙ୍କୁ ରିଜର୍ଭେସନ୍ ଦେବା ନାହିଁ କାରଣ ଏଇଠି କୁବ୍ୟବସ୍ଥାଟା ଅଛି ଏଇଟା ହିନ୍ଦୁ ସମାଜର ଦୁର୍ବଳତା କାରଣରୁ ଏ ପ୍ରକାର ଅବ୍ୟବସ୍ଥା ଅଛି ୟାର ପକ୍ଷଧର କେଉଁମାନେ ଥିଲେ ନ ଦିଆଯିବାର ମୁସଲିମ ଲିଗ୍ କଥା କହୁଥିଲା କିନ୍ତୁ ମୌଲାନା ଆଜାଦ ପଣ୍ଡିତ ଜବାହରଲାଲ ନେହେରୁ ସର୍ଦ୍ଦାର ପଟେଲ ବାବା ସାହେବ ଆମ୍ବେଦକର ଧର୍ମ ଆଧାରରେ ସଂରକ୍ଷଣ ଦେବା ଉଚିତ ନୁହେଁ ଏ କଥା ସମ୍ବିଧାନରେ ନିଷ୍ପତ୍ତି ହେଲା ନିଷ୍ପତ୍ତି ହେଲା ତିନି ପ୍ରକାର ଲୋକଙ୍କୁ ରିଜର୍ଭେସନ୍ ଦେବା ଏସ୍ସି ଏସ୍ଟି ଓବିସି ଆପଣମାନେ ଗୋଟେ ଶବ୍ଦ ଆପଣ ଗୋଟେ କନସେପ୍ଟକୁ ଜାଣିଥିବେ କାକା କାଲେଲକର ସମିତି କାକା କାଲେଲକର କମିଟି କମିଶନ ବାବା ସାହେବ ଆମ୍ବେଦକର ମିଳିତ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିଲେ ସିଏ ପରବର୍ତ୍ତୀ ଅବସ୍ଥାରେ ଇସ୍ତଫା ଦେଲେ ଯେଉଁ ପାଞ୍ଚଟି କାରଣରୁ ଇସ୍ତଫା ଦେଲେ ଗୋଟେ କାରଣ ଥିଲା ଯେ ଜବାହରଲାଲ ନେହେରୁ ଚାହୁଁନାହାନ୍ତି ଓବିସି ମାନଙ୍କୁ ରିଜର୍ଭେସନ୍ ମିଳୁ ଏବେ ରାହୁଲ ଗାନ୍ଧୀ କହିକି ବୁଲୁଛନ୍ତି ଆମେ ଓବିସି ରିଜର୍ଭେସନ୍ ଦେବା ଦରକାର ତାଙ୍କ ଜେଜେବାପା ପଣ୍ଡିତ ନେହେରୁଙ୍କ ନୀତିରେ ଅସହମତ ହୋଇକି ବାବା ସାହେବ ଆମ୍ବେଦକର ଇସ୍ତଫା ଦେଇଥିଲେ ଓବିସି ରିଜର୍ଭେସନ୍ ନ ଦେବା କାରଣରୁ କାକା କାଲେଲକର କମିଶନର ରେକମେଣ୍ଡେସନକୁ କଂଗ୍ରେସ ନେତୃତ୍ୱ ଦଶନ୍ଧି ଦଶନ୍ଧି ଧରିକି କ୍ଷମତାରେ ଥିଲା ପରେ ବି ଇମ୍ପ୍ଲିମେଣ୍ଟ କଲେନି ମୋରାରଜୀ ଦେଶାଇ ଦେଶର ପ୍ରଧାନମନ୍ତ୍ରୀ ହେଲେ ସ୍ୱର୍ଗୀୟ ବିପି ମଣ୍ଡଳଙ୍କ ନେତୃତ୍ୱରେ ଗୋଟେ କମିଶନ ବସିଲା ଓବିସି ସମସ୍ୟାକୁ ନେଇକି ମଣ୍ଡଳ କମିଶନ ରିପୋର୍ଟ 80 ମସିହାରେ ଦାଖଲ ହେଲା ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ 10 ବର୍ଷ କାଳ ସେ ରିପୋର୍ଟ ଲାଗୁ ହେଲା ନାହିଁ 90 ମସିହାରେ ବିଶ୍ୱନାଥ ପ୍ରତାପ ସିଂ ମହାଶୟ ପ୍ରଧାନମନ୍ତ୍ରୀ ହେଲେ ମଣ୍ଡଳ କମିଶନ ଲାଗୁ ହେଲା ଓବିସି ରିଜର୍ଭେସନ ଲାଗୁ ହେଲା ଶିକ୍ଷାନୁଷ୍ଠାନରେ ଆଉ ଚାକିରିରେ ଯେଉଁଟା ଓଡ଼ିଶାରେ ପର୍ଯ୍ୟନ୍ତ ଲାଗୁ ହେଉନାହିଁ ଓଡ଼ିଶା ଲାଗୁ ହେଉନାହିଁ ସେତେବେଳେ କଂଗ୍ରେସ ପାର୍ଟିର ତତ୍କାଳୀନ ପ୍ରଭାବଶାଳୀ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଣ୍ଡଳ କମିଶନକୁ ଲୋକସଭାରେ ବିରୋଧ କରିଥିଲେ ଓବିସିଙ୍କ ସପକ୍ଷରେ ମତ ହେଉ ଏଇଟା କଂଗ୍ରେସ ପାର୍ଟି ପଣ୍ଡିତ ନେହେରୁଙ୍କ ସମୟରୁ ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେବେ ଚାହିଁନି ଏବେ ଯେଉଁ ପଇଁତରାବାଜ୍ୟ ହେଉଛି ଏଇଟା କେବଳ ଲୋକ ଦେଖାଣିଆ ମୁଦା କିଛି ନାହିଁ କୌଣସି ଗୋଟେ କଥାରେ ବିରୋଧ କରିବା ଆଉ ମୁଁ ଓଡ଼ିଶା ସମ୍ପର୍କରେ ଗୋଟେ କଥା କହୁଛି ମୁଁ ଆଗରୁ ବି ଆପଣମାନଙ୍କ ଆଗରେ କଥା କହିଛି ଆଜି ଗୋଟେ ଏଇଟା ଅବସର ନୁହେଁ କିନ୍ତୁ କେବଳ ରେକର୍ଡ ଷ୍ଟେଟ୍ କରିବା ପାଇଁ କହୁଛି ଓଡ଼ିଶା ବୋଧେ ଏକମାତ୍ର ରାଜ୍ୟ ଯିଏ ମଣ୍ଡଳ କମିଶନକୁ ଲାଗୁ କରୁନି ଶିକ୍ଷାନୁଷ୍ଠାନରେ ଭାରତର ସବୁ ରାଜ୍ୟ ଶିକ୍ଷାନୁଷ୍ଠାନରେ ରାଜ୍ୟର ଥିବା ଓବିସି ତାଲିକାକୁ କାମରେ ଲଗାଉଛନ୍ତି ଚାକିରିରେ ଲଗାଉଛନ୍ତି ଓଡ଼ିଶାରେ ଚାକିରି ଦେଇକି ବିବାଦିତ କରିକି ସବଜୁଡ଼ିସ ନାଁରେ ତାକୁ ଥଣ୍ଡାବସ୍ଥା ରଖି ଦିଆଯାଇଛି ଫ୍ରିଜ୍ରେ ଆଉ ପାଠପଢ଼ାରେ ତ କେବେ ଦିଆଗଲାନି ଯେବେ ହେବ ଦେଖିବା କିନ୍ତୁ ଆଜି ଗୋଟିଏ ଐତିହାସିକ ସମୟ ଆପଣଙ୍କର ସହଯୋଗ ଦରକାର ଏ କଥାକୁ ମହିଳା ଜାଗୃତି ପାଇଁ ତଳକୁ ନେବା ପାଇଁ ମୋର ଆପଣଙ୍କୁ ଅନୁରୋଧ ଧନ୍ୟବାଦ।